ଥରେ ଗୋଟିଏ ଗାଁରେ ଜଣେ ଚାଷୀ ରହୁଥିଲେ। ସେ ପଶୁପାଳନ କରିବାକୁ ଭଲ ପାଉଥିଲେ। ତାଙ୍କର ପୂର୍ବରୁ ଅନେକ ମଇଁଷି ଥିଲେ। ସେମାନେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କର କ୍ଷୀର ବିକ୍ରି କରୁଥିଲେ। ଗୋଟିଏ ଦିନ ସେ ଗୋଟିଏ ଠେକୁଆ ଏବଂ ଗୋଟିଏ ମାଙ୍କଡ଼କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ବହୁତ ଦିନ ପରେ ଚାଷୀ ଠେକୁଆ ଏବଂ ମାଙ୍କଡ଼ ସହିତ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କ କ୍ଷେତରେ ଅନେକ ଛୋଟ ଗାତ ଖୋଳିଲେ, ସେଗୁଡ଼ିକୁ ମାଟିରେ ଘୋଡ଼ାଇ ଦେଲେ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏରେ ଗୋଟିଏ ଗାଜର ଲୁଚାଇ ଦେଲେ। ତାପରେ ଚାଷୀ ଠେକୁଆ ଏବଂ ମାଙ୍କଡ଼କୁ ଗାଜର ଖୋଜିବାକୁ କହିଲେ। ଠେକୁଆ ବହୁତ ଆତ୍ମବିଶ୍ୱାସୀ ଥିଲା ଏବଂ ପ୍ରତ୍ୟେକ ଗାତ ଖୋଳି ଗାଜର ଖୋଜିବାକୁ ଲାଗିଲା। ତଥାପି ବହୁତ ନକାରାତ୍ମକ ଏବଂ ଅଳସୁଆ ମାଙ୍କଡ଼ ଭାବିଲା ଯେ କ୍ଷେତରେ ଏତେ ଗାତ ଅଛି କାହିଁକି ଏବଂ ଗାଜର ଗୋଟିଏ ଗାତରେ ଅଛି। ଏହା ଭାବି ବାନର ଗୋଟିଏ ଗାତ ଉପରେ ଶୋଇପଡ଼ିଲା। ଏହି ସମୟରେ ଠେକୁଆ ଅତ୍ୟନ୍ତ ଯତ୍ନର ସହିତ ଗାଜର ଖୋଜୁଥିଲା। ସେ ଗୋଟିଏ ପରେ ଗୋଟିଏ ସମସ୍ତ ଗାତ ଯାଞ୍ଚ କରୁଥିଲା, କିନ୍ତୁ କୌଣସି ଗାତ ପାଇଲା ନାହିଁ। କେବଳ ଗୋଟିଏ ଗାତ ରହିଲା ଯେଉଁଠାରେ ମାଙ୍କଡ଼ ଶୋଇଥିଲା। ତାପରେ ଠେକୁଆ ବାନର ପାଖକୁ ଯାଇ ତାକୁ ଉଠିବାକୁ କହିଲା। ମାଙ୍କଡ଼ ଉଠିବା ମାତ୍ରେ ଠେକୁଆ ଗାତ ଖୋଳିଲା, ଗାଜର ବାହାର କଲା ଏବଂ ତା ମାଲିକକୁ ଦେଲା। ମାଙ୍କଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଗାଜରଟି ସେହି ଗାତ ଭିତରେ ଅଛି ଯେଉଁଠାରେ ସେ ଏତେ ଦିନ ଧରି ଶୋଇଥିଲା। ଯଦି ସେ କେବଳ ଥରେ ଖୋଳିଥାନ୍ତା ତେବେ ସେ ଗାଜର ପାଇଥାନ୍ତା ଏବଂ ସେ ତା ମାଲିକଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାନ୍ତା। ଏହା ଭାବି ସେ ନିଜ କାର୍ଯ୍ୟ ପାଇଁ ଅନୁତାପ କଲା। ବନ୍ଧୁଗଣ, ଏହି କାହାଣୀରୁ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଲୁ। ପ୍ରଥମଟି ହେଉଛି ଆମେ କେବେ ବି ଆମର କାମ ବିଷୟରେ ନକାରାତ୍ମକ ଭାବରେ ଚିନ୍ତା କରିବା ଉଚିତ ନୁହେଁ। ଯେପରି ମାଙ୍କଡ଼ ଭାବିଥିଲା ଯେ ଗାତ ଅଛି ଏବଂ ସେ ଜାଣିନଥିଲା ଯେ ଗାଜର କେଉଁ ଗାତରେ ଅଛି ଏବଂ ଏହା ଭାବି ସେ ନିଜର ପାଇଁ କାର୍ଯ୍ୟକୁ ମହାନ କରିଦେଲେ। ଏବଂ ଏହି କାହାଣୀରୁ ଆମେ ଦ୍ୱିତୀୟ ଶିକ୍ଷା ପାଉଛୁ ଯେ ଆମେ ଅତି କମରେ ଆମର ସର୍ବୋତ୍ତମ ଚେଷ୍ଟା କରିବା ଉଚିତ, କାରଣ ଯଦି ଆମେ ଚେଷ୍ଟା ନ କରୁ ତେବେ ଭାଗ୍ୟ ମଧ୍ୟ ଆମକୁ ସମର୍ଥନ କରିବ ନାହିଁ। ଯଦି ସେହି ମାଙ୍କଡ଼ ଶୋଇଥିବା ଗାତର ଗାଜର ଖୋଜିବା ଆରମ୍ଭ କରିଥାନ୍ତା ତେବେ ସେ ଏହାକୁ ପାଇଥାନ୍ତା, କିନ୍ତୁ ସେ ଚେଷ୍ଟା ମଧ୍ୟ କରିନଥିଲା। ଏବଂ ଏହି କାହାଣୀରୁ ଆମେ ତୃତୀୟ ଶିକ୍ଷା ପାଉଛୁ ଯେ ଆମେ ସହଜରେ ହାର ମାନିବା ଉଚିତ ନୁହେଁ। ଏବେ ଆମେ ଜାଣିନାହୁଁ ଯେ କେଉଁ ବର୍ଷ ଆମେ ଆମର ସଫଳତା ପାଇବୁ। ହେଇପାରେ 2026, ହେଇପାରେ 2030, ହେଇପାରେ କିମ୍ବା 2032, କିନ୍ତୁ ଆମେ ସେତେବେଳେ ସଫଳତା ପାଇବୁ ଯେତେବେଳେ ଆମେ ସକାରାତ୍ମକ ଚିନ୍ତାଧାରା ସହିତ ଚେଷ୍ଟା କରି ଚାଲିବୁ ଏବଂ ହାର ମାନିବା ନାହିଁ। ତେଣୁ ଯଦି ଆପଣଙ୍କୁ ଏହି କାହାଣୀକୁ ଅଧିକ ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।